ସିଏ ଆସିବେ, ତାଙ୍କ ଫେରିବା ବାଟକୁ ମୁଁ ଚାହିଁ ବସିଛି। ହାତରେ ଖାଦ୍ୟ ପୁଡ଼ିଆ ନେଇ ଜାଣିଛନ୍ତି, ସେ ମୋତେ ଫୋନ୍ କରିଥିଲେ, କହିଥିଲେ ଦିନ ସାରା ମିଟିଂରେ ବ୍ୟସ୍ତ ଥିଲି, ଖାଇବାକୁ ସମୟ ହେଲାନି, ମୋ ପାଇଁ ଖାଇବା ଆଣିବୁ। ଷ୍ଟେସନରେ ତାଙ୍କ ବାଟ ଚାହିଁ ବସିଛି। ଢେର ସମୟ ବସିଲା ପରେ ସେ ଆସିଲେ, ପ୍ରବଳ ଧାଁ ଦୌଡ଼। ଆକ୍ସିଡେଣ୍ଟର ଖବର ଭିତରୁ ମୁଁ ଭାବିଥିଲି ସେ ସତରେ ଖାଇବେ, ହେଲେ ଫେରିଲା ବେଳକୁ ତାଙ୍କ ଦେହରେ ଜୀବନ ନଥିଲା। ଆସିଲେ ହେଲେ ମୋତେ ଚାହିଁଲେନି। ଦେଢ଼ ବର୍ଷର ଭଲ ପାଇବା ଆଉ ସମ୍ପର୍କ, ବୈବାହିକ ଜୀବନର ସୁଖରେ ଭଟ୍ଟା ପକାଇଦେଲା ଟ୍ରେନ୍ ଦୁର୍ଘଟଣା। ଯେଉଁ ମହିଳାଙ୍କ କାନ୍ଦ ଆପଣଙ୍କୁ କନ୍ଦେଇ ଦେଉଛି, ସେ ହେଉଛନ୍ତି ମୃତ ରାକେଶ ବଳଙ୍କ ସ୍ତ୍ରୀ ଶୁଭ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଚାଲିଗଲେ ଭଦ୍ରକ ଜିଲ୍ଲା ସାବରଙ୍ଗ ଅଞ୍ଚଳର ଯୁବ କ୍ରିକେଟର ତଥା ଫ୍ୟୁଚର ଲାଇଫ୍ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀର ସେଲ୍ସ ମ୍ୟାନେଜର ରାଜେଶ ବଳ। କେତେ ଯେ ସ୍ୱପ୍ନ ନେଇ ସେହିଦିନ କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ରେ ଚଢ଼ି ଆସୁଥିବା ବେଳେ ଘରେ ମା' ଓ ଶ୍ୱଶୁର ଘରେ ଥିବା ତାଙ୍କ ସ୍ତ୍ରୀ ସାଙ୍ଗରେ କଥା ହୋଇଥିଲେ, ଆଉ ସ୍ତ୍ରୀକୁ କହିଥିଲେ ତମେ ଭଦ୍ରକ ଷ୍ଟେସନରେ ମୋତେ ନେବାକୁ ଆସିବ, ଆଜି ଦିନ ତମାମ ମିଟିଂରେ କିଛି ଖାଇନି, ଖାଇବା ନେଇ ଆସିଥିବ। ସ୍ତ୍ରୀ ତାଙ୍କ ଭାଇଙ୍କ ସହ ଆସି ଚରମ୍ପା ଷ୍ଟେସନରେ ପହଞ୍ଚି ରାଜେଶର ବାଟ ଛାଇଥାନ୍ତି। ଷ୍ଟେସନରେ ଛିଡ଼ା ହୋଇ କେତେ ଯେ ଫୋନ୍ ଲଗାଇଲେ, ହେଲେ ସେ ଆଉ ଉଠାଉନାହାନ୍ତି। ମୋ ଭାଇ ସୁନା ଭାଇ ଥିଲା, ଘରର ସବୁ କଥା ବୁଝେ। ଭାଇ ବାହାଘରକୁ ମାତ୍ର ଦେଢ଼ ବର୍ଷ ହୋଇଛି, ରଜରେ ସବୁ ଏକାଠି ହେବୁ, ମଜାମସ୍ତି କରିବୁ ବୋଲି କେତେ କ'ଣ ପ୍ଲାନ୍ କରିଥିଲୁ, ହେଲେ କ'ଣ ସବୁ ହୋଇଗଲା ମୋ ପାଟିରେ ଭାଷା ନାହିଁ। ସେଦିନ ଖବର ମୁଁ ପାଇଲି ଆପଣଙ୍କର 6:10 ପାଇଲି। ଖବର ପାଇଲା ପରେ ତା ନମ୍ବରକୁ ମୁଁ ଟ୍ରାଏ କଲି ଯେ ନମ୍ବର ଲାଗିଗଲେ ଟିକେ ତା ସହିତ ଟିକେ କଥା ହେଇଯିବି କ'ଣ ଜାଣିବା ପାଇଁ, ବଟ୍ ସିଏ ଫୋନ୍ ଆଉ ଉଠେଇଲାନି, ରିସିଭ୍ କେହି କଲେନି। ବହୁତ ସମୟ ଘଣ୍ଟାଏ ଟ୍ରାଏ କଲା ପରେ ଦେଖିଲି ଯେ ତା ମୋବାଇଲରେ ଆଉ ଜଣେ କେହି ରିସିଭ୍ କଲେ। କଲା ପରେ ମୁଁ ତାଙ୍କୁ କହିଲି, ରିକ୍ୱେଷ୍ଟ କଲି କି ମୋ ଭାଇର ଏ ନମ୍ବରଟା, ମୋ ଭାଇର ଏଇଟା ଆପଣମାନେ କିଏ ଧରିଛନ୍ତି, କିଏ ଉଠେଇଛନ୍ତି? ତ ସେ କହିଲେ କି ମୋବାଇଲଟା ବାଟରେ ପଡ଼ିଥିଲା, ଆମେ ପାଇଲୁ। ତ ମୁଁ କହିଲି ସେ ଘଟଣାସ୍ଥଳରେ ସେ ପଡ଼ି ତ ମୋବାଇଲଟା ପଡ଼ିଯାଇଛି, ସେ ପାଇଛନ୍ତି। ତା'ପରେ ମୁଁ କହିଲି କି ମୋ ଭାଇକୁ ତମେ ମୋବାଇଲ ନେଇଯାଅ, ବଟ୍ ମୋ ଭାଇ ସହିତ ମୋତେ କଥା କରାଇ ଦିଅ। ସେମାନେ ଆଉ କଥା ନ କରାଇ ଦେଇକି କହିଲେ କି ମେ ବି ତାର ଡେଡ୍ ବଡି ପଡ଼ିଛି, କହିକି ସୁଇଚ୍ ଅଫ୍ କରିଦେଲେ। ଉଠ ମୋ ଧନ, ମୋ ରଜା ଉଠେ, କିଏ ମୋତେ ବୋଉ ଡାକିବ? ଇଏ ଗୋଟେ ମାଆର କ୍ରୋଧ, କରାଳ କରମଣ୍ଡଳ ୟାଙ୍କ ପୁଅକୁ ଛଡ଼େଇ ନେଇଛି। ପୁଅ ଯିଏ ସବୁଦିନ ପାଇଁ ଛାଡ଼ିଯାଇଛି, ସେ କଥା ତାଙ୍କ ବିଶ୍ୱାସ ବାହାରେ। ପୁଅକୁ ଝୁରି ଝୁରି ତାଙ୍କ ଆଖିରୁ ଲୁହ ଶୁଖୁନି। ସେହିଦିନ ଜ୍ୱାଇଁ ବାଲେଶ୍ୱରରୁ ଫେରି ସିଧା ଶ୍ୱଶୁର ଘରକୁ ଯାଇଥାନ୍ତି। ଝିଅ ଓ ପୁଅ ଷ୍ଟେସନରେ ଆଣିବାକୁ ଯାଇଥିବା ବେଳେ ଶ୍ୱଶୁର ବହୁତ ଖୁସି ଥିଲେ, ହେଲେ କିଛି କ୍ଷଣ କରେ ସବୁ କିଛି ବଦଳିଗଲା। ଆଖି ଆଗରେ ମୋ ଝିଅର ସିନ୍ଦୁର ଲିପିଗଲା, ମୋ ଝିଅ ଲୁହ ଦେଖିପାରୁନି। ଝିଅ ଯୋଉ ନା ଧରିଲା ବେଳକୁ ଆଉ ଲୁହ ଠଳ ଠଳ ହେଇଯାଉଛି, ଆଉ କ'ଣ ଆଜ୍ଞା କହିବି, ଦୁଇ ବର୍ଷ ଅଢ଼େଇ ବର୍ଷ ହେଲା କି ବାପା ଆଉ ଝଟି ଧରି ରହିପାରିବା? ପ୍ରଥମେ ସୋର ମେଡିକାଲ, ତାପରେ ବାହାନଗା ମେଡିକାଲ। ବାଲେଶ୍ୱର ମେଡିକାଲ ଖୋଜିବା ପରେ କେଉଁଠି ମିଳିନଥିଲା ରାଜେଶ। ଶେଷରେ ବାହାନଗା ସ୍କୁଲରେ ରହିଥିବା ଶବ ଭିତରେ ରାଜେଶଙ୍କ ମୃତ ଶରୀର ଦେଖି ନିଜକୁ ସହ୍ୟ କରିପାରିନଥିଲେ ରାଜେଶଙ୍କ ବାପା। ଜାଣିପାରୁନାହିଁ ସିଏ ଆକ୍ଚୁଆଲି ତା ମା ପଡ଼ିଛି କି ସିଏ ପଡ଼ିଛି। ମୁଁ ଦେଖିଲି ଯେ କି ଦେଖିଲାକୁ ସେ କଳା ଦେଖାହେଉଛି, କଳା ପଡ଼ିଗଲାଣି। ତାପରେ ମୁଁ ଭାବିଲି ଇଏ ବୋଧେ କାହିଁକି ଏଇ ତ ଗୋରା ଲୋକଟା, ଇଏ କ'ଣ କଳା ପଡ଼ିଗଲା? ତାପରେ ମୁଁ ଟିକେ ଭଲ ଭାବରେ ଟିକେ ଦେଖିଲି, ଅନେଇଲି, ଦେଖିଲି ଇଏ ହେଉଛି ରାଜୁ। ମୁଁ ଆଉ ଧୈର୍ଯ୍ୟ ଧରିପାରିଲିନି। ଭଦ୍ରକରୁ କ୍ୟାମେରା ପର୍ସନ ରାକେଶ ସିହ୍ନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।